ବିପଦ ବେଳେ ଏବେ ଅନେକଙ୍କୁ ଘାରିଛି ବେପାର କରିବାର ନିଶା। 500 ଜାଗାରେ ରୋଗୀଙ୍କ ପରିବାରଠାରୁ ଆଦାୟ କରି ନେଉଛନ୍ତି 10,000 ଟଙ୍କା। ଏମିତି ଅନୈତିକ ଘଟଣା ଘଟୁଛି ଦେଶର ରାଜଧାନୀ ଦିଲ୍ଲୀରେ। ମାତ୍ର 4 କିଲୋମିଟର ରାସ୍ତା ପାଇଁ ଆମ୍ବୁଲାନ୍ସ ଲୁଟି ନେଉଛି 10,000। ଆଇପିଏସ୍ ଅଧିକାରୀଙ୍କ ଟ୍ୱିଟ୍ ପରେ ଏବେ ଟ୍ୱିଟରର ଟ୍ରେଣ୍ଡରେ ଦିଲ୍ଲୀର କରୋନା କାଳୀନ ଚିତ୍ର। ଯେତିକି ରାସ୍ତା ଯିବା ପାଇଁ ଆମ୍ବୁଲାନ୍ସ ଅତି ବେଶୀରେ 500 ଟଙ୍କା ନେବା କଥା, ସେତିକି ରାସ୍ତା ପାଇଁ ରୋଗୀଙ୍କ ସମ୍ପର୍କୀୟଠାରୁ ଲୁଟି ନେଉଛନ୍ତି 10,000 ଟଙ୍କା। ମହାମାରୀ ସମୟରେ ଏମିତି ଅନୈତିକ କାରବାର ଦେଖିବାକୁ ମିଳିଛି ଦେଶର ରାଜଧାନୀ ସହର ଦିଲ୍ଲୀରେ। ଦେଶରେ କରୋନାର ଦ୍ୱିତୀୟ ଲହର ଯୋଗୁଁ ସର୍ବାଧିକ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛନ୍ତି ଦିଲ୍ଲୀ ବାସିନ୍ଦା। ଅନେକ ସଂକ୍ରମିତଙ୍କୁ ମିଳିପାରୁନାହିଁ ହସ୍ପିଟାଲ ବେଡ୍ ଏବଂ ଅକ୍ସିଜେନ। ଏଥିପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହାୟତାର ହାତ ବଢ଼ାଇଛନ୍ତି ଦିଲ୍ଲୀ ସରକାରଙ୍କୁ। ଅନେକ ଡାକ୍ତର ଏବଂ ମେଡିକାଲ କର୍ମୀ, ପୋଲିସ, ସ୍ୱେଚ୍ଛାସେବୀ ମହାମାରୀ କବଳରେ ପଡ଼ିଥିବା ଲୋକଙ୍କୁ ସଙ୍କଟରୁ ଉଦ୍ଧାର ପାଇଁ ଦିନରାତି ଏକାଠି କରିଦେଇଥିବା ବେଳେ ଏହାରି ଭିତରେ କିନ୍ତୁ କିଛି ଲୋକଙ୍କୁ ଘାରିଛି ଅନୈତିକ ଭାବରେ ଲାଭ କମାଇବାର ନିଶା। ଲୋକମାନଙ୍କ ବିପଦ ସମୟରେ ଅନେକ ଲାଭ କମାଇବାରେ ଉପାୟ ଖୋଜି ନେଇଛନ୍ତି। ରୋଗୀଙ୍କୁ ହସ୍ପିଟାଲ ନେବା ବେଳେ ଚଢ଼ା ଦାମ ନେଇ ଲୁଟୁଛନ୍ତି କିଛି ଆମ୍ବୁଲାନ୍ସ ଚାଳକ। ଏ ବାବଦରେ ନିଜ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି ଓଡ଼ିଶା କ୍ୟାଡରର ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରା। ଶ୍ରୀଯୁକ୍ତ ବୋଥ୍ରା ତାଙ୍କ ଟ୍ୱିଟରରେ ଏପ୍ରିଲ 28 ଦିନ ଏକ ଆମ୍ବୁଲାନ୍ସ ଦେୟର ରସିଦ ପୋଷ୍ଟ କରି ଲେଖିଛନ୍ତି, ସାରା ବିଶ୍ୱ ଏବେ ଆମକୁ ଦେଖୁଛି। କେବଳ ଆମ ବିପର୍ଯ୍ୟୟକୁ ନୁହେଁ, ବରଂ ଆମ ନୈତିକ ମୂଲ୍ୟବୋଧକୁ ମଧ୍ୟ ଦେଖୁଛି ବିଶ୍ୱ। ଦିଲ୍ଲୀର ପିତମପୁରାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଫୋର୍ଟିସ୍ ହସ୍ପିଟାଲ ପର୍ଯ୍ୟନ୍ତ ଜଣେ ରୋଗୀଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ନେଇଛି 10,000 ଟଙ୍କା, ଯେଉଁଥିପାଇଁ ନିୟମ ଅନୁସାରେ ନେବା କଥା ଅତି ବେଶୀରେ 500 ଟଙ୍କା। କୋଭିଡ ସମୟରେ ବିପଦ ପଡ଼ିଥିବା ଲୋକଙ୍କଠାରୁ ଲୁଟି ନିଆଯାଉଛି 20 ଗୁଣ ଅଧିକ ଅର୍ଥ। ବୋଥ୍ରାଙ୍କ ଏହି ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏହି ଘଟଣା। ଦିଲ୍ଲୀର ଅନେକ ସୋସିଆଲ ମିଡିଆ ୟୁଜର୍ସ କୋଭିଡ ସମୟରେ ସେମାନଙ୍କ ସହିତ ମଧ୍ୟ ଏପରି ଘଟିଥିବାର ପ୍ରକାଶ କରିଛନ୍ତି। କରୋନା ସଙ୍କଟ ସମୟରେ କୌଣସି ସାମଗ୍ରୀର ଅଭାବ ନଥିବା ବେଳେ ଏହିପରି କିଛି ଲାଭକର ଲୋକ କୃତ୍ରିମ ଅଭାବ ସୃଷ୍ଟି କରି ନିଜ ଲାଭର ରାସ୍ତା ବାହାର କରିବା ଦୁର୍ଭାଗ୍ୟଜନକ ଘଟଣା ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।